ଏଠାରେ ଅଧିକାଂଶ କୃଷକ ଧାନ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଧାନ ଚାଷ ପରେ ଉଚିତ ସମୟରେ ଆବଶ୍ୟକ ବିହନ ଏବଂ ପର୍ଯ୍ୟାପ୍ତ ଜଳସେଚନର ଅଭାବ ହେତୁ ଅଧିକାଂଶ ଚାଷ ଜମି ପଡ଼ିଆ ପଡ଼ିଥାଏ, ଯାହାଫଳରେ ଅଧିକାଂଶ ଚାଷୀ କୌଣସି ଦ୍ୱିତୀୟ ଫସଲ ଚାଷ କରନ୍ତି ନାହିଁ। ରବି ଋତୁରେ ଦ୍ୱିତୀୟ ଫସଲକୁ ପ୍ରୋତ୍ସାହିତ କରିବା ତଥା କୃଷକମାନଙ୍କର ଜୀବନ ଧାରଣମାନରେ ସୁଧାର ଆଣିବା ନିମନ୍ତେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ମହିଳା ଜନକଲ୍ୟାଣ ସଂଗଠନ ପକ୍ଷରୁ ପଡ଼ିଆରୁ ବଢ଼ିଆ ନାମରେ କୃଷି ଅଭିଯାନ ଆରମ୍ଭ କରାଯାଇଛି। ଏନେଇ ଗତକାଲି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ମହିଳା ଜନକଲ୍ୟାଣ ସଂଗଠନ ପକ୍ଷରୁ ଆଠଗୋଟି ପଞ୍ଚାୟତର 62 ଗ୍ରାମର ଏକାଧିକ ଚାଷୀମାନେ ନିଜ ନିଜ ପଞ୍ଚାୟତରେ ଅନୁଷ୍ଠିତ କରାଯାଇଥିବା ଗ୍ରାମସଭାରେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ପୂର୍ବରୁ ଆବଶ୍ୟକ ଡାଲି ଜାତୀୟ ବିହନ ତଥା ଜଳସେଚନର ଉତ୍ସ ଯୋଗାଇ ଦେବା ନେଇ ଦାବି ଉପସ୍ଥାପନା କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଯଦି ସରକାର ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ସମସ୍ତ ଚାଷୀଙ୍କୁ ଆବଶ୍ୟକ ଉତ୍ସ ଯଥା ଡାଲି ଜାତୀୟ ବିହନ ତଥା ଜଳସେଚନର ସୁବିଧା ଯୋଗାଇ ଦିଅନ୍ତି, ତେବେ ସେମାନେ ଦ୍ୱିତୀୟ ଫସଲ କରି ନିଜର ଆୟ ବୃଦ୍ଧି କରିବା ସହିତ ସେମାନଙ୍କ ପରିବାରର ପୁଷ୍ଟିକର ଖାଦ୍ୟର ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବେ। ଏହା ବ୍ୟତୀତ ଚାଷୀମାନଙ୍କୁ ଏହିସବୁ ସୁବିଧା ଯୋଗାଇ ଦେବା ନିମନ୍ତେ ଉଭୟ ମହିଳା ଓ ପୁରୁଷ ଚାଷୀମାନେ ସରପଞ୍ଚଙ୍କୁ ଗ୍ରାମସଭାରେ ଦାବିଗୁଡ଼ିକ ସ୍ଥାନ ଦେବା ସହ କିପରି କାର୍ଯ୍ୟକାରୀ ହୋଇପାରିବ ସେଥିପାଇଁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିବା ସହିତ ଭିଡିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଜଣେ ଚାଷୀ ମୋ ନାଁ ଲିଙ୍ଗରାଜ ସାହୁ, ମୋର ଗୋଳାବନ୍ଧରେ ସ୍ଥାୟୀ ବାସିନ୍ଦା। ଆମ ଗୋଳାବନ୍ଧରେ ଚାଷ କ୍ଷେତ୍ରରେ ବହୁତ ଆଗ୍ରହୀ ଅଛନ୍ତି। ପ୍ରଥମ ଦ୍ୱିତୀୟ କାରଣ କିନ୍ତୁ ପ୍ରାୟ ଜାଗାରେ ଜଳସେଚନର ଅଭାବ। এই ଜଳସେଚନ ଅଭାବ ଯୋଗୁଁ ଅନେକ ଲୋକ ମାନେ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିପାରୁନାହାନ୍ତି। ଦ୍ୱିତୀୟତଃ ଡାଲି ଜାତୀୟ ଫସଲରେ ସରକାରଙ୍କ ତରଫରୁ ଯଦି ଡାଲି ଜାତୀୟ କୌଣସି ମୁଗ, ବିରି କି ହରଡ଼ এই ପ୍ରକାର ଡାଲି ଜାତୀୟ ବା ପଲସେସ୍ ଥିଙ୍ଗସ୍ এই ଜିନିଷ ଗୁଡାକ ଦିଆଯାଏ, ତାହେଲେ ଅନେକ ଲୋକ ଆଜ୍ଞା ଚାଷ କରିବା ପାଇଁ ଆଗ୍ରହୀ ହେବେ। ଅକ୍ଟୋବର ପୂର୍ବରୁ ଯଦି এই ଜିନିଷଟା ଆମକୁ ବିହନଟା ଯୋଗାଇ ପାରିଥାଏ ତାହେଲେ ଆମେ ଗୋଳାବନ୍ଧରେ ଅନେକ ଚାଷୀ ଉପକୃତ ହବୁ ବୋଲି ମୋର ସରକାରଙ୍କ ପାଖରେ ଆପତ୍ତି।